ସାଙ୍ଗମାନେ ଆଜି ହେଉଛି ମାଣବସାର ଶେଷ ପାଳିର ଗୁରୁବାର ଥିଲା। ଗୁରୁବାରରେ ଯେହେତୁ ପୂର୍ଣ୍ଣମୀ ପଡ଼ିଥିଲା ଆମର ଏପଟେ ମାଣବସା ଯାଇନଥିଲା। ବୋଉ ଏମିତି ମାଣଟିକୁ ଧାନବାଣୀରେ ସଜେଇ ଦେଇ ଠାକୁରାଣୀଙ୍କୁ ଭଲ ଭାବରେ ଦେଇଥିଲେ ବସେଇ। ମୁଁ ଏପଟେ 6 ତିଉଣ 9 ଭଜା ରାନ୍ଧି ଦେଇ ବୋଉଙ୍କ ହାତକୁ ଥାଳିଟିକି ଦେଇଥିଲି ବଢ଼େଇ ଠାକୁରାଣୀଙ୍କ ପାଖରେ ଭୋଗ ଲଗେଇ ଦେବା ପାଇଁ। ବାପା ଏପଟେ ଠାକୁର ପୂଜା କରିବାରେ ଲାଗି ଯାଇଥିଲେ। ବୋଉ ଆଣି ଭୋଗ ଥାଳିଟିକୁ ଥୋଇ ଦେଇଥିଲେ। ବାପା ଠାକୁରାଣୀଙ୍କୁ ଭୋଗ ଦେଇ ସାରିଲା ପରେ ବୋଉ ଠାକୁରାଣୀଙ୍କୁ ଭୋଗ ଦେଇ ଦେଇଥିଲେ। ଆଉ ଥାଳିଟିକୁ ଆମ ପାଖକୁ ନେଇ ଆସିଥିଲେ ଖାଇଦେବା ପାଇଁ। ଏପଟେ ବୁଢ଼ୀମା ନାତୁଣୀ ମଣ୍ଡା ପିଠା ଗଢ଼ିବାରେ ଲାଗିଥିଲେ। ବୋଉ ବଡ଼ ବଡ଼ ମଣ୍ଡା ପିଠା ଗଢ଼ୁଥିଲା ବେଳେ ଟୁନୁ ଛୋଟ ଛୋଟ ମଣ୍ଡା ପିଠା ଗଢ଼ୁଥିଲା। ମଣ୍ଡା ପିଠା ଗଢ଼ିବାର ଉଦ୍ଦେଶ୍ୟଟି ତା'ର ଅଲଗା ଥିଲା। ମଝିରେ ମଝିରେ ପୁର ଗୁଡ଼ିକ ଖାଇ ଦେଉଥିଲା ଆଉ ମଣ୍ଡା ପିଠା ଗଢ଼ି ସାଙ୍ଗେ ସାଙ୍ଗେ ପାଟିରେ ପୁରେଇ ଦେଉଥିଲା। ଦେଖୁନାହାନ୍ତି ଛୋଟ ପିଲାଟିଏ ସିନା କିନ୍ତୁ କେତେ ସୁନ୍ଦର ମଣ୍ଡା ପିଠା ଗଢ଼ୁଛି। ପ୍ରକୃତରେ ଆମେ ଯାହା କରୁ ଛୁଆମାନେ ଆମଠୁ ସେଇଆ ଶିଖନ୍ତି। ଏପଟେ ମୁଁ ଛେନା ଦିଆ ମଣ୍ଡା ଆଉ ଛେନା ନଡ଼ିଆ ମିଶା ପୁର ଦିଆ ମଣ୍ଡା ଗଢ଼ି ଦେଇଥିଲି। ମଣ୍ଡା ପିଠା ଗୁଡ଼ିକ ଯେତେ ସୁନ୍ଦର ଦେଖାଯାଉଥିଲା ଖାଇବାକୁ ବି ସେତେ ଟେଷ୍ଟି ଲାଗୁଥିଲା। ତାପରେ ମୁଆଁ ପିଠାଟିକୁ ଦେଇଥିଲି ବସେଇ। ତାପରେ ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।